ନମସ୍କାର ଭାଇ ଭଉଣୀମାନେ, ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଆଜି ଚାଲନ୍ତୁ ଗୋଟେ ଖେଳ ଖେଳିବା। କି ଖେଳିବା? ଛୋଟ ପିଲାମାନଙ୍କୁ ନେଇ ମା, ଆପଣଙ୍କ ଘରେ ଯଦି ପିଲାମାନେ ଥିବେ ଆଉ ମା ମାନେ, ସମସ୍ତଙ୍କ ପାଇଁ ଶିକ୍ଷଣ। ଚାଲନ୍ତୁ ଆଜି ଗୋଟେ ଖେଳ ଖେଳିବା। ଆଉ ଏଇ ତିନିଟା ପାଣି ଗ୍ଲାସକୁ ନେଇ ଆମେ କ'ଣ କରୁଛି ଜାଣିବାକୁ ହେଲେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଭାବେ ଦେଖନ୍ତୁ। ଦେଖନ୍ତୁ, ମୁଁ ଏ ତିନିଟା ପାଣି ଗ୍ଲାସ ନେଇଛି। ଆମେ ନା ଦୈନନ୍ଦିନ ଜୀବନରେ ଏଇସବୁ କାମ କରିଥାଉ ସବୁବେଳେ, କିନ୍ତୁ ପିଲାଙ୍କ ପ୍ରତି ଆମେ ଧ୍ୟାନ ଦେଉନଥାଉ। ଏଇ କାମ ଆମ ପିଲାଙ୍କ ପାଇଁ କେତେ ଶିକ୍ଷଣୀୟ। ଆମେ ପ୍ରତ୍ୟେକ ଦିନ ସରବତ କଲାବେଳେ ଚିନି ହେଉ, ଲୁଣ ହେଉ, ଆମେ ପାଣିରେ ଗୋଳେଇଥାଉ, କିନ୍ତୁ ସେଇଗୁଡ଼ାକ ଆମ ପିଲାଙ୍କ ଦ୍ୱାରା କରେଇବା ବା ନିଜେ କଲାବେଳେ ପିଲାଙ୍କୁ ପାଖରେ ରଖି ତାଙ୍କୁ ଦେଖେଇବା। ମୁଁ ଏଇଠି ଦେଖନ୍ତୁ ଚିନି ନେଇଛି, ଗୋଟେ ଗ୍ଲାସରେ ଚିନି ଟିକେ ପକାଇକି ଗୋଳେଇ ଦେଉଛି। ଏବେ ଦେଖିବା, ଚିନିଟାକୁ ଆମେ ପାଣିରେ ଗୋଳେଇ ଦେବା। ଦେଖନ୍ତୁ, କିଛି ସମୟ ଆମେ ଚିନିଟାକୁ ଗୋଳେଇ ଦେଲା ପରେ, ଆମେ ସମସ୍ତେ ବି ଜାଣିଛନ୍ତି, କିନ୍ତୁ ଏଇଟା ପିଲାଙ୍କୁ କହେ କରାଇବା ପାଇଁକି ମୁଁ ହିଁ କହୁଛି। ଦେଖନ୍ତୁ, ପିଲାଙ୍କୁ ଦେଖେଇବେ, ଏଇଟା ଚିନିଟା ପାଣିରେ ପୁରା ସମ୍ପୂର୍ଣ୍ଣ ରୂପେ ମିଶିଯାଇଛି, ତା ମାନେ ଚିନିଟା ଦ୍ରବଣୀୟ। ତାପରେ ଆମେ ଲୁଣ ନେବା। ଦେଖନ୍ତୁ, ଏଠି ମୁଁ କିଛି ଲୁଣ ନେଉଛି ଆଉ ଏ ପାଣିରେ ଏବେ ପକାଇଦେବା। ଦେଖନ୍ତୁ, ଚିନିକି ମଧ୍ୟ କିଛି ସମୟ ଆମେ ଏମିତି ଗୋଳେଇ ଦେଲା ପରେ, ସରି, ଲୁଣକୁ କିଛି କିଛି ସମୟ ଗୋଳେଇ ଦେଲା ପରେ, ଦେଖନ୍ତୁ ଲୁଣ ବି ଆଉ ଦେଖାଯାଉ ନାହିଁ, କାରଣ ଲୁଣ ବି ପାଣିରେ ମିଶିଯାଇଛି ବା ମିଳେଇ ଯାଇଛି। ତେଣୁ ଚିନି ଓ ଲୁଣ ପାଣିରେ ସମ୍ପୂର୍ଣ୍ଣ ରୂପେ ଦ୍ରବୀଭୂତ। ସେଥିପାଇଁ ଆମେ ପିଲାଙ୍କୁ ଏଇଠି କହିପାରିବା, ଯେହେତୁ ପାଣିରେ ଲୁଣ ଓ ଚିନି ମିଳେଇଗଲା ବା ଦ୍ରବୀଭୂତ ହେଇଗଲା, ଚିନି ଓ ଲୁଣ ହେଉଛି ଦ୍ରବ ଆଉ ପାଣି ହେଉଛି ଦ୍ରାବକ। ଏଇସବୁ ଆମେ ଯଦି ପିଲାଙ୍କୁ ଏମିତି କରେଇକି ଘରେ ତାଙ୍କୁ ସବୁ କହିବା ନା, ଏଗୁଡ଼ାକ ସିଏ ବହୁତ ଦିନ ପର୍ଯ୍ୟନ୍ତ ମନେ ରଖିବେ, କେବେ ବି ଭୁଲିବେ ନାହିଁ। ଆଉ ସ୍କୁଲରେ ଯେତେବେଳେ ଏଇ ପାଠ ପଢ଼ା ହେବ ନା, ସେ ଆଗୁଆ ହିଁ ଉତ୍ତର ଦେବେ। ଏବେ ଆମେ କିଛି ବାଲି ନେବା ଆଉ ଏଇଥିରେ ଏବେ ମୁଁ ବାଲିକି ଗୋଳେଇବା। ଦେଖିବା ଆଜ୍ଞା, ଦେଖନ୍ତୁ, ଯେତେ ସମୟ ବାଲିକି ଗୋଳେଇଲେ ମଧ୍ୟ ସେ ବାଲି ପାଣିରେ ମିଶୁନାହିଁ। ଦେଖନ୍ତୁ, ବାଲିଟି ହିଁ ସମ୍ପୂର୍ଣ୍ଣ ଭାବେ ପାଣି ସ୍ଥିର ହେଇଗଲା ପରେ ଦେଖିବେ ବାଲିଟି ସେମିତି ଗ୍ଲାସର ତଳେ ପଡ଼ି ରହିଛି। ତା ମାନେ ବାଲିଟି ଜଳରେ ଦ୍ରବଣୀୟ ନୁହେଁ। ତା ମାନେ ଚିନି, ଲୁଣ ଏସବୁ ଦ୍ରବଣୀୟ ଆଉ ବାଲି ହେଉଛି ଅଦ୍ରବଣୀୟ। ପିଲା ଏଇଠି ଦ୍ରବଣୀୟ ଜାଣିଲେ, ଅଦ୍ରବଣୀୟ ଶିଖିବେ, ଦ୍ରବ ଦ୍ରାବକ ମଧ୍ୟ ଶିଖିଲେ। ଦେଖନ୍ତୁ, ଯଦି ଭିଡ଼ିଓଟି ଭଲ ଲାଗିଥାଏ ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିନ୍ତ କରିବେ। ରହୁଛି, ଜୟ ଜଗନ୍ନାଥ। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ରୂପେ ଦେଖୁଥିବାରୁ ବହୁତ ବହୁତ ଧନ୍ୟବାଦ।